ଭାଇ ଭାଇ ବାପ ପୁଅ ବନ୍ଧୁ ବନ୍ଧୁ ମଧ୍ୟରେ କିପରି ଚାଲିଛି ସଂସାର ଲଢ଼େଇ। ନାରାୟଣ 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 ଧ୍ୱଂସ ହୋଇଯିବ ଧରାବଧୂ ପ୍ରଭୁ, ଧ୍ୱଂସ ହୋଇଯିବ ଧରାବଧୂ ସତ୍ୟ ଧର୍ମ ନ୍ୟାୟ। ନାରାୟଣ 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 ଦେବକୀ ग्लानिर्भवति भारत तदात्मानं सृजाम्यहम् परित्राणाय साधूनां विनाशाय च दुष्कृताम् संभवामि युगे युगे। ତୁମେ ଆସିଥିଲି ପ୍ରଭୁ, ଆସିଥିଲି ପ୍ରଭୁ ଦେଖିବା ପାଇଁ। ଦେଖିଲି ପ୍ରଭୁ ନାରାୟଣ ନାରାୟଣ ନାରାୟଣ। କଣ କେଉଁଠି ଦେଖିଲ ପ୍ରଭୁ? ବଡ଼ଦାଣ୍ଡରେ ତ ମାତ୍ର ମୋର ଭକ୍ତଙ୍କର ମେଳା। ପ୍ରଭୁ ଭକ୍ତ କାହିଁ ପ୍ରଭୁ, ମୁଁ ଯାହା ଦେଖୁଛି ସମସ୍ତେ ଅଧର୍ମୀ ଅତ୍ୟାଚାରୀ ସ୍ୱାର୍ଥପର, ଆଉ କେହି ନାରାୟଣ ନାରାୟଣ ନାରାୟଣ। ଦେଖ ବଡ଼ଦାଣ୍ଡେ ଲଣ୍ଡା ପଣ୍ଡେ କନା କନା भक्तांको धारी भक्तांको धारी
ମିଥ୍ୟା କପଟ ସ୍ୱାର୍ଥପର ରାବଣ କଂସ ଥିଲେ ମାନେ ଦୁର୍ଯ୍ୟୋଧନ ପଡ଼ିଲେ ମହାଶକ୍ତିଶାଳୀ ମରଣ ନର୍କରେ ଆଉ ସତ୍ୟ ଧର୍ମ ରାଜା ହରିଚନ୍ଦ୍ର ନଳ ରାଜା ଧର୍ମ ଯୁଧିଷ୍ଠିର ସ୍ୱଦେହେ ଗମିଲେ ସ୍ୱର୍ଗକୁ ସବୁ ଜାଣି ଶୁଣି ଏ ସମାଜର ମଣିଷ ମିଥ୍ୟା କପଟ ଅଧର୍ମ ଆଚରଣ କରି ପଶୁଛନ୍ତି ମରଣ ନର୍କରେ ଆଉ ସତ୍ୟ ଧର୍ମକୁ ଧାରଣା କରି ଅମର ହେବାକୁ କେହି ଚାହାନ୍ତି ନାହିଁ ଏହି ମହିମଣ୍ଡଳରେ। ପ୍ରଭୁ କିନ୍ତୁ ତୁମର ଭକ୍ତ ନିର୍ଯ୍ୟାତନ କଣ ନିର୍ଯାତନା ପାଇଁ ସତ୍ୟ ଅଧର୍ମ କଥା ଶୋଇବେ ନିଶ୍ଚିତ। ତୁମେ କାହା କଥା କହୁଛ ଦେବର୍ଷି? ଏ ସେହି ଭକ୍ତ ପ୍ରଭୁ ମୁଁ ଦାସିଆ ବାଉରୀ କଥା କହୁନାହିଁ ପ୍ରଭୁ, କହୁନାହିଁ ସେ ବଳରାମ କଥା, କହୁଛି ତୁମକୁ ବାଲ୍ୟକାଳରୁ ବସିଥିବା ପ୍ରଭୁ ଅନ୍ନପୂର୍ଣ୍ଣା କଥା। ଦେବର୍ଷି ପ୍ରଭୁ ଏଇ ଦୌରାନରେ ତାଙ୍କରି ହୋଇଛି ମିଳନ, କିନ୍ତୁ ତାଙ୍କରି ବିରୁଦ୍ଧରେ ଅସ୍ତ୍ର ଉଠାଇଛି ଭାଇ ରଙ୍ଗନାଥ ଆଉ ସେ ସ୍ୱାମୀ ଲୁକନ। ସତରେ କଣ ତାଙ୍କରି ଭକ୍ତିକୁ ଏଡ଼ାଇ ଦେଇ ଠେଲିଦେବ ଦୂରକୁ ଦୂରକୁ ଦେବତୀ କଷଣ? ଧନ୍ୟ ତୁମର ବିଚିତ୍ର ଲୀଳା ପ୍ରଭୁ, ତୁମର ଲୀଳା ଦେଖିବା ପାଇଁ ଏ ନାରଦ କରିଲା ଅପେକ୍ଷା। ନାରାୟଣ ନାରାୟଣ ନାରାୟଣ। अरे तारा बेतारा
অধর্ম বিনাশী প্রভু রাখিল ধরা। যুগে যুগে অবতার হে ব্রহ্মাণ্ডপতি বৈকুণ্ঠ সদা সেবায় সদা সেবায় ଲାଗିଛି ଦୁନିଆ ଦାଣ୍ଡରେ ଧର୍ମ ଧର୍ମର କଳି କେବେ ନହିବ ସମାପ୍ତି। ବିବାଦ